ଏହି ଭିଡିଓରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ମାଙ୍କ ଉପରେ ଆଧାରିତ ଏକ ସୁନ୍ଦର କବିତାଟିଏ। କବିତାଟିଏ ଶୁଣିବା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସାଙ୍ଗମାନଙ୍କ ସହ ସେୟାର ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ଭିଡିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବେଶ୍, ତେବେ ଆସନ୍ତୁ ଏହି କବିତାଟିକୁ ଶୁଣିବା। ଏହି କବିତାଟିର ଶୀର୍ଷକ ହେଉଛି ମୋ ମା। ମାଟି ମୋର ଅତି ନିଜର, ତାପରି ଆଉ କେ ନାହିଁ। ରାଗି ରୁଷି ଗଲେ କୋଳେଇ ନିଏ, ମା ପରି ହେବ କିଏ? ତା ସ୍ନେହ ଆଦର ଲାଗଇ ମଧୁର, ସତେ କେଡ଼େ ସୁନ୍ଦର। ମାର ଗାଳି ଆଶୀର୍ବାଦଠୁ ବଳି, କରେ ତା ପାଶେ ହରିୟ ତଳି। ସ୍ୱର୍ଗଠାରୁ ଉଞ୍ଚା ପିତା ଯେ ମୋହର, ପୃଥିବୀଠୁ ନିଚା ଅଟୋଇ ମାତା। ଦୁହିଁଙ୍କର ସ୍ନେହ ଆଶିଷ ଘେନି, ହୋଇବି ମୁଁ ଦିନେ ଜଗତ ଜେତା। ପଥର ପରିକା ମୂର୍ତ୍ତିକା ପୂଜିଲେ, ପାଇବି କି ସୁଖ ଶାନ୍ତି। ପିତା ମାତା ପରି ଦେବତା ପୂଜିଲେ, ଜୀବନେ ଆସିବନି କେବେ ଅଶାନ୍ତି। ମା ପରି ଅଛି ଆଉ କେ ସଂସାରେ, ମା ସମ ସରି ହେବ। ମାର ପଣତ ବଡ଼ ଦେଉଳର ନେତ, ଭୁଲି ନ ପାରିବି ମୁଁ କଦାଚିତେ। ଶ୍ରଦ୍ଧା କରେ ସ୍ନେହ ଭରି, କିଏ ହେବ ମା ପରି? ଧନ ସ୍ମୃତି ବନ୍ଧୁ ଲାଗେ ତୁଚ୍ଛ ବରି, ଅମୃତ ମାର ପଡ଼ଇ ଝରି। ଗୀତାଞ୍ଜଳି ବୋଲି ନାମଟି ମୋର, ପିତା ମାତାଙ୍କ ପୟରେ କରେ ଜୁହାର। ଚାଲୁଥାଉ ମୋର କଲମ ମୁନ, ଦୁହିଁଙ୍କ ପାଶେ କରେ ନିବେଦନ।